ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବୃଷ ରାଶି ଖାସ୍ ଅଟେ କି ବିଶେଷ ଅଛି, ସେମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିଙ୍କର ଜୀବନର ମହତ୍ତ୍ୱପୂର୍ଣ୍ଣ ସତ୍ୟତା ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେମାନଙ୍କର ଯୌବନ ଅବସ୍ଥା, ପିଲାମାନ ଅବସ୍ଥା, ବୃଦ୍ଧ ଅବସ୍ଥା କିପରି ରହିଥାଏ, ଆଜି ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଆଲୋଚନା କରିବା। ଏହା ସହିତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନର ଜୀବନସାଥୀ ଅର୍ଥାତ୍ ବିବାହକ ମାନେ ବୈବାହିକ ଜୀବନ କିପରି କଟିବ, ବୃଷ ରାଶିର ସନ୍ତାନ ପକ୍ଷ କିପରି ରହିବ, ସେମାନଙ୍କର ସନ୍ତାନ ସେମାନଙ୍କ ପ୍ରତି କିପରି ହୋଇଥାନ୍ତି, ଏହି ରାଶିର ବୃଷ ରାଶିର ବ୍ୟକ୍ତିମାନଙ୍କ ବିଶେଷ ରୂପଙ୍କର ଟର୍ଣ୍ଣିଂ ପଏଣ୍ଟ କେବେ ଆସିଥାଏ, ଅର୍ଥାତ୍ ସେମାନଙ୍କର ଭାଗ୍ୟ ଉଦୟ କେବେ ହୋଇଥାଏ। ବନ୍ଧୁମାନେ, ଏହି କାର୍ଯ୍ୟକ୍ରମଟି ଆପଣ ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କର ବ୍ୟକ୍ତିଙ୍କ ବିଶେଷମାନଙ୍କର ପିଲାମାନ ଏବଂ ବୃଦ୍ଧ ଅବସ୍ଥା କିପରି ରହିଥାଏ। ବୃଷ ରାଶିର ସ୍ୱାମୀଙ୍କ ଗ୍ରହ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନ୍ତ୍ରୀର ପଦ ଦିଆଯାଇଛି। ଦୈତ୍ୟ ମନ୍ତ୍ରୀ ଅଟନ୍ତି ଶୁକ୍ରଦେବ। ଏହା ବ୍ୟତୀତ ଶୁକ୍ରଙ୍କୁ ଧନ ଧାନ୍ୟ ସୌନ୍ଦର୍ଯ୍ୟର କାରକ ବୋଲି ମନାଯାଇଥାଏ। ଯେତେ ପ୍ରକାରର କଳାତ୍ମକ ଜିନିଷ ରହିଥାଏ, ତାହା ମଧ୍ୟ ଶୁକ୍ରଙ୍କ ଅଧୀନରେ ଆସିଥାଏ। ଆପଣଙ୍କର ଗ୍ରହର ଅଧିପତି, ଆପଣଙ୍କ ରାଶିର ଅଧିପତି ଶୁକ୍ରଦେବ ହୋଇଥିବା ହେତୁ ଆପଣ ପିଲାବେଳେ ଚଞ୍ଚଳ ସ୍ୱଭାବରେ ହୋଇଥାନ୍ତି। ଆପଣ ସମସ୍ତଙ୍କୁ ସର୍ବଦା ନୂଆ ନୂଆ ଜିନିଷ ପ୍ରତି ଲୋଭ ଆସିଥାଏ, ନୂଆ ନୂଆ ଜିନିଷ ଆପଣମାନଙ୍କୁ ଭଲ ଲାଗିଥାଏ। ଆପଣ ପ୍ରତ୍ୟେକଟି ଜିନିଷ ନୂଆ ନୂଆ ଜିନିଷ ପ୍ରତି ଆକର୍ଷିତ ହୋଇଥାନ୍ତି। ଆପଣ ଗୋଟିଏ ସର୍ବଦା ଜିନିଷରେ ଆପଣ ବୋର୍ ହୋଇନଥାନ୍ତି। ଆପଣଙ୍କୁ ସଦାବେଳେ ନୂଆ ନୂଆ ଜିନିଷ ଦରକାର ହୋଇଥାଏ। ସେ ନୂଆ ନୂଆ ଜିନିଷ ବହୁତ ଆଟ୍ରାକ୍ଟିଭ୍ ହୋଇଥିବା ଦରକାର। ଛୋଟବେଳେ ଖେଳନା ଭିତରେ ଗାଡ଼ି ମଧ୍ୟ ପ୍ରିୟ ହୋଇଥାଏ, ରିମୋଟ୍ କାର୍ ମଧ୍ୟ ଆପଣଙ୍କର ବି ପ୍ରିୟ ହୋଇଥାଏ। ବୃଷ ରାଶିର ବ୍ୟକ୍ତିମାନେ ଛୋଟବେଳୁ ହିଁ ନିଜର ପିତାମାତାଙ୍କ ସହିତ ବହୁତ ଅଧିକ ଜଡ଼ିତ ଥାନ୍ତି। ସେମାନେ ନିଜ ଜୀବନର ପିତାମାତାଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ବୃଷ ରାଶିର ବ୍ୟକ୍ତିମାନଙ୍କ ସହିତ ଆଟାଚ୍ ହେବାକୁ ଚାହିଁଥାନ୍ତି, ସେମାନେ ମଧ୍ୟ ସମସ୍ତଙ୍କ ସହିତ ଖୁବ୍ ଶୀଘ୍ର ଆଟାଚ୍ ହୋଇଯାଆନ୍ତି ଏବଂ ଛୋଟବେଳେ ସେମାନେ ସମସ୍ତଙ୍କର ଅତି ପ୍ରିୟ ଅଟନ୍ତି। ଘରର ସମସ୍ତଙ୍କ ସଦସ୍ୟରେ ସେମାନେ ଗେହ୍ଲା ହୋଇଥାନ୍ତି। ତ ଏବେ ଜାଣିବା ସେମାନଙ୍କ ଯୌବନ ଅବସ୍ଥା କିପରି ରହିଥାଏ। ବୃଷ ରାଶିର ବ୍ୟକ୍ତିମାନେ ବିଶେଷ ନିଜର ଯୌବନ ଅବସ୍ଥା ନିଜ ଇଚ୍ଛାରେ କାମ କରିଥାନ୍ତି। ସେମାନଙ୍କ ମନକୁ ଯାହା ଆସିଥାଏ, ସେମାନେ ନିଜ ଇଚ୍ଛାରେ ହିଁ ଚାଲିଥାନ୍ତି ଏବଂ ଲକ୍ଜରୀ ଜିନିଷ ପ୍ରତି ସେମାନଙ୍କର ଅଧିକ ଆକର୍ଷିତ ଭାବ ରହିଥାଏ। ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ନିଜ ଜୀବନକୁ ଅତିବାହିତ କରିବା, ଏହିସବୁ ଜିନିଷକୁରେ ଆନନ୍ଦ ପାଇଥାନ୍ତି ଏବଂ ସେମାନେ ସର୍ବଦା ଲକ୍ଜରୀ ଲାଇଫ୍ ବଞ୍ଚିବାକୁ ଚାହିଁଥାନ୍ତି। ଏହା ବ୍ୟତୀତ ସେମାନଙ୍କର ବୁଲାବୁଲିରେ ମଧ୍ୟ ଅଧିକ ରୁଚି ରଖିଥାନ୍ତି ଏବଂ ସେମାନଙ୍କ ଜୀବନରେ ବନ୍ଧୁମାନଙ୍କର ସ୍ଥିତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କର ଅଧିକ ବନ୍ଧୁ ରହିଥାନ୍ତି। ସେମାନେ ଯେତେବେଳେ କାହା ଉପରେ ଅଧିକ ବିଶ୍ୱାସ କରିଥାନ୍ତି, ସେହି ସମୟରେ ସେମାନଙ୍କର କିଛି ସମସ୍ୟା ଦେଖାଦେଇଥାଏ। ଏହା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କ ବିଶେଷରେ ନିଜ ଯୌବନ ଅବସ୍ଥାରେ କ୍ରିକେଟ, ସ୍ପୋର୍ଟସ, ଆକ୍ଟିଂ ଏବଂ କୌଣସି ନା କୌଣସି କଳାତ୍ମକ ଖେଳରେ ମଧ୍ୟ ରୁଚି ରଖିଥାନ୍ତି। ଏହା ସହିତ ଏମାନଙ୍କ ଜୀବନରେ ପରିଶ୍ରମ ବହୁତ ଅଧିକ କରିଥାନ୍ତି, ଜୀବନକୁ ମଧ୍ୟ ବାଲାନ୍ସ ରଖି ଚଳିଥାନ୍ତି। ଅର୍ଥାତ୍ ଏମାନେ କାହା ସହିତ ଅଯଥା ଯୁକ୍ତିତର୍କ କରିବା, କଳି ଝଗଡ଼ା କରିବା ଏସବୁ ପସନ୍ଦ କରନ୍ତିନି। ସେମାନେ କେବେ ବି କୌଣସି କଥାକୁ ନେଇ ଯୁକ୍ତି କରନ୍ତି ନାହିଁ। ସେମାନେ ଶାନ୍ତ ଭାବରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଏମାନେ ଲାଇଫକୁ ବାଲାନ୍ସ କରି ଚାଲିଥାନ୍ତି। ଏମାନେ ବହୁତ ନିସ୍ୱାର୍ଥପର ମଧ୍ୟ ହୋଇଥାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ବିଶେଷମାନେ ନିସ୍ୱାର୍ଥପର, ସଚ୍ଚୋଟ ସହିତ ଚାଲାକ ମଧ୍ୟ ରହିଥାନ୍ତି, କାରଣ ଏମାନଙ୍କର ରାଶି ଦେବ ହେଉଛନ୍ତି ଶୁକ୍ର। ଶୁକ୍ର ମଧ୍ୟ ବହୁତ ଚାଲାକ ହୋଇଥାନ୍ତି। ବୁଦ୍ଧିମତାର କାର୍ଯ୍ୟକୁ ସେ ବହୁତ କରିଥାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଲୋକଙ୍କୁ ଭାବିଚିନ୍ତି କଥା କରିଥାନ୍ତି, ମିଳାମିଶା ବି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସମ୍ପୂର୍ଣ୍ଣ ସେ ବିବରଣୀ ରଖିଥାନ୍ତି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ରୋମାଣ୍ଟିକ ସ୍ୱଭାବରେ ହୋଇଥାନ୍ତି ଏବଂ ରିଲେସନକୁ ନେଇ ବହୁତ ସର୍ବଦା ସିରିୟସ୍ ରହିଥାନ୍ତି। ନିଜର ସାଙ୍ଗସାଥିକୁ ନେଇ ସେମାନେ ସିରିୟସ୍ ଥାଆନ୍ତି। ଏମିତିକି ନିଜର କାର୍ଯ୍ୟକ୍ଷେତ୍ରକୁ ନେଇ ମଧ୍ୟ ସେମାନେ ସର୍ବଦା ସିରିୟସ୍ ରହିଥାନ୍ତି। ତ ଏବେ ଆମେ ଯଦି ବୃଦ୍ଧା ଅବସ୍ଥା ଭିତରେ କଥା ହେବା, ବୃଦ୍ଧା ଅବସ୍ଥାରେ ମଧ୍ୟ ସେମାନେ ବୁଲାବୁଲିରେ ସଉକ ରଖିଥାନ୍ତି। ପରିବାର ସହ ଏକାଠି ମିଳିମିଶି ରହିବା ସହ ବହୁତ ପସନ୍ଦ ହୋଇଥାଏ। ମାତ୍ର ବୃଦ୍ଧା ଅବସ୍ଥାରେ ସେମାନେ ଓଭର ଥିଙ୍କିଂର ଶିକାର ହୋଇଥାନ୍ତି। ଛୋଟ ଛୋଟ କଥାକୁ ନେଇ ବହୁତ ଭାବିବାକୁ ଲାଗିଥାନ୍ତି ଏବଂ ବୃଦ୍ଧା ଅବସ୍ଥାରେ ସେମାନେ ପରିଶ୍ରମ କରିବାକୁ ପସନ୍ଦ କରିନଥାନ୍ତି। ବୃଦ୍ଧା ଅବସ୍ଥାରେ ସେମାନେ ନିଜ ଲାଇଫକୁ ଏନ୍ଜୟ କରିବାକୁ ଚାହିଁଥାନ୍ତି। ସେମାନେ ଆରାମ କରିବା ପାଇଁ ଚାହିଁଥାନ୍ତି। ସେମାନେ ଚାହିଁଥାନ୍ତି ଯେ ସେମାନେ ଯେଉଁ ଜିନିଷଟି ଚାହିଁଥାନ୍ତି, ସେମାନଙ୍କୁ ସେଇ ଜିନିଷଟି ମିଳୁ। ସେମାନେ ସେଇ ଜିନିଷଟି ମାତ୍ର ପାଇବା ପାଇଁ ସେମାନେ ପରିଶ୍ରମ କରିବା ପାଇଁ ଚାହିଁନଥାନ୍ତି। ସେମାନେ ନିଜ ଯୌବନ ଅବସ୍ଥାରେ ବହୁତ ଅଧିକ ପରିଶ୍ରମ କରିଥାନ୍ତି, ମାତ୍ର ବୃଦ୍ଧା ଅବସ୍ଥାରେ ସେମାନେ ଆରାମ କରିବାକୁ ପସନ୍ଦ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସନ୍ତାନ ସେମାନଙ୍କ ପ୍ରତି କିପରି ହୋଇଥାନ୍ତି। ତେବେ ଆପଣଙ୍କ ରାଶିର ପଞ୍ଚମ ଭାଗର ମାଲିକ ହେଉଛନ୍ତି ବୁଧ ଗ୍ରହ, ଯାହାଫଳରେ ଆପଣଙ୍କର ପିଲାମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି ଏବଂ ସେମାନେ ସାର୍ପ ମାଇଣ୍ଡର ମଧ୍ୟ ହୋଇଥାନ୍ତି। ମାତ୍ର ସେମାନେ ମନ ଭିତରେ ବହୁତ ସାରା ପ୍ରଶ୍ନକୁ ନେଇ ଚାଲିଥାନ୍ତି। ଏହା ସହିତ ସେମାନେ ନଟଖଟ ସ୍ୱଭାବର ହୋଇଥାନ୍ତି ଏବଂ ସେମାନେ ଜିଦ୍ଦି ସ୍ୱଭାବର ହେବା ସହିତ ଡବଲ ମାଇଣ୍ଡର ମଧ୍ୟ ହୋଇଥାନ୍ତି ଏବଂ ସେପରି ହୋଇଥାନ୍ତି ଯେ ସେପରି ନିଜ ମନ ଭିତରେ ଅନେକ ରହସ୍ୟମୟ ଜିନିଷକୁ ପୁରାଇଥାନ୍ତି। ସେମାନେ ବହୁତ ମିଷ୍ଟ୍ରିୟ ସ୍ୱଭାବର ହୋଇଥାନ୍ତି। ସେମାନେ ବହୁତ ତେଜ ହୋଇଥାନ୍ତି, ବୁଦ୍ଧିମାନ ବି ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଜ୍ଞାନ ବହୁତ ଅଧିକ ମାତ୍ରାରେ ରହିଥାଏ। ସେମାନଙ୍କର କହିବାର ଶୈଳୀ ବହୁତ ଭଲ ରହିଥାଏ। ସେମାନଙ୍କ ମଧ୍ୟରେ କମ୍ୟୁନିକେସନକୁ ବହୁତ ନେଇ ଭଲ ରହିଥାଏ ଏବଂ ସେମାନଙ୍କର ଏବଂ ସନ୍ତାନକୁ ଡୋମିନେଟିଂ ରହିବାର ପସନ୍ଦ ହୋଇଥାଏ। ସେମାନଙ୍କୁ ନିଜ ଇଚ୍ଛାରେ ନିଜ ଜୀବନକୁ ଜୀଇଁବାର ଇଚ୍ଛା ହେଇ ରହିଥାଏ। ମାତ୍ର ସେମାନେ ଭଗବାନ ମାତାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି। ସେମାନେ ଟିକେ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ବୈବାହିକ ଜୀବନ କିପରି ରହିବ, ସେମାନଙ୍କ ଜୀବନର ସାଥୀ କିପରି ସ୍ୱଭାବରେ ହୋଇଥାନ୍ତି। ତେବେ ସପ୍ତମ ଭାବରେ ହୋଇଥାନ୍ତି ବୈବାହିକ ଜୀବନ ଏବଂ ଜୀବନ ସାଥୀଙ୍କର ଭାବ। ତେବେ ଆପଣଙ୍କର ସପ୍ତମ ଭାଗର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ମଙ୍ଗଳ ପଞ୍ଚମ ଭାଗର ମଙ୍ଗଳ ଆପଣଙ୍କ ରାଶିର ଶୁକ୍ରଙ୍କର, ଏହି ଦୁଇ ଜଣଙ୍କ ମଧ୍ୟରେ ଭାବନାରେ ବହୁତ ଅନ୍ତର ରହିଥାଏ, ବିଚାରରେ ମଧ୍ୟ ଅନ୍ତର ରହିଥାଏ, ସେମାନଙ୍କ ମଧ୍ୟରେ ବୈଚାରିକ ମତ ମଧ୍ୟ ରହିଥାଏ। ମାତ୍ର ଏହିସବୁ ସତ୍ତ୍ୱେ ମଧ୍ୟ ଆପଣଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିଥାଏ। ମାତ୍ର ଆପଣଙ୍କ ଜୀବନରେ ଯେଉଁ ଜୀବନସାଥୀ ରହିଥାନ୍ତି, ସେ ରାଗି ସ୍ୱଭାବର ରହିଥାନ୍ତି। ଯେହେତୁ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ଅଟନ୍ତି, ଛୋଟ ଛୋଟ କଥାକୁ ନେଇ ଅଧିକ ସେ ଗୁରୁତ୍ୱ ଦେଇଥାନ୍ତି ଏବଂ ନିଜକୁ ସେ ସର୍ବଦା ସର୍ବଶ୍ରେଷ୍ଠ ବୋଲି ପ୍ରମାଣ କରିଥାନ୍ତି। ତେବେ ଆପଣ ବୈବାହିକ ଜୀବନ ସର୍ବଦା ସାମାନ୍ୟ ରହିଥାଏ, ବହୁତ ଭଲ ରହିଥାଏ ନା ବହୁତ ଖରାପ ହୋଇଥାଏ ଏବଂ ଆପଣ ନିଜର ବୈବାହିକ ଜୀବନରେ ନିଜକୁ ନିୟନ୍ତ୍ରଣ କରିନଥାନ୍ତି। ତେବେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ବହୁତ ଝଗଡ଼ାଝାଣ୍ଟି ହେବାର ସମ୍ଭାବନା ରହିଥାଏ। ତେବେ ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଟର୍ଣ୍ଣିଂ ପଏଣ୍ଟ, ଅର୍ଥାତ୍ ଭାଗ୍ୟ କେବେଠାରୁ ଉଦୟ ହୋଇଥାଏ, ସେମାନଙ୍କର ଲାଇଫରେ ଗୋଲ୍ଡେନ୍ ପିରିୟଡ଼ କେବେଠୁ ଆରମ୍ଭ ହୋଇଥାଏ, କେଉଁ ବୟସଠାରୁ ସେମାନଙ୍କର ଭାଗ୍ୟ ଉଦୟ ହୋଇଥାଏ। ତେବେ 22 କିମ୍ବା 23 ବର୍ଷ ପରେ, 32 ପୂର୍ବରୁ ଆପଣଙ୍କର ନିଶ୍ଚିତ ଭାବରେ ଭାଗ୍ୟ ଉଦୟ ହୋଇଥାଏ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଏପରି ଗୋଲ୍ଡେନ୍ ପିରିୟଡ଼ ହୋଇଥାଏ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ବୃଷ ରାଶିର ବ୍ୟକ୍ତିଙ୍କ ବିଶେଷ ନେଇ ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ତାଙ୍କ ଜୀବନରେ ନିଶ୍ଚିତ ଭାବରେ ସତ୍ୟ ରୂପରେ ପ୍ରମାଣିତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନଙ୍କର ବୃଷ ରାଶି ହୋଇଥାଏ, ତେବେ ଏହା ଆପଣଙ୍କ ଜୀବନରେ କେତେ ମାତ୍ରା ସତ୍ୟ, ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କର ବନ୍ଧୁମାନଙ୍କ ସହ ମଧ୍ୟ ସେୟାର କରିଦେବେ। ତେବେ ବନ୍ଧୁମାନେ, ଆପଣ ତ ଜାଣିଲେ ବୃଷ ରାଶିର ରାଶିଫଳ କିପରି ଆମର କଟିବ ଦିନ ଗୁଡ଼ିକ। ତେବେ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରେ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।